ଓଡ଼ିଶାର ବନ୍ୟା ସମସ୍ୟା ଓ ତାର ପ୍ରତିକାର ସୂଚନା ଉପକ୍ରମ ବନ୍ୟାର କାରଣ ବନ୍ୟା ବିଭୀଷିକା କ୍ଷୟକ୍ଷତି ପ୍ରତିକାର ଓ ନିୟନ୍ତ୍ରଣ ବ୍ୟବସ୍ଥା ଉପସଂହାର ଉତ୍କଳର ପ୍ରମୁଖ ଦୁର୍ଗତି ରୂପେ ବନ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମର ମାଳଭୂମିରୁ ନିଃସୃତ ମହାନଦୀ ବ୍ରାହ୍ମଣୀ ବୈତରଣୀ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଋଷିକୁଲ୍ୟା ବଂଶଧାରା ଓ ମହେନ୍ଦ୍ର ତନୟା ପ୍ରଭୃତି ନଦୀ ଓ ସେମାନଙ୍କ ଉପନଦୀମାନଙ୍କ ଜଳରେ ଉତ୍କଳ ଭୂମି ପରିପୁଷ୍ଟ ଓ ଶସ୍ୟ ଶ୍ୟାମଳା ଏହି ନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟିରେ ପୂର୍ବ ଭାଗର ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଗଠିତ ଏହି ସମତଳ ଭୂମି ହିଁ ଓଡ଼ିଶାର ସବୁଠାରୁ ଉର୍ବର ଓ ଶସ୍ୟ ସମୃଦ୍ଧ କ୍ଷେତ୍ର ରୂପେ ପରିଗଣିତ ନଦୀ ଜଳକୁ କେନାଲ ସାହାଯ୍ୟରେ କୃଷି କ୍ଷେତ୍ରକୁ ନିଆଯାଇ ବର୍ଷକୁ 2-3 ଥର ଫସଲ ଉତ୍ପାଦନ କରାଯାଇଥାଏ ନଦୀର ଜଳକୁ ବନ୍ଧ ପକାଯାଇ ଜଳ ବିଦ୍ୟୁତ ଉତ୍ପାଦନ ଓ ମତ୍ସ୍ୟଚାଷ କରାଯାଏ କେତେକ କ୍ଷେତ୍ରରେ ନଦୀ ଜଳକୁ ଜଳପଥ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ ପ୍ରାଚୀନ କାଳରେ ଏହି ନଦୀପଥରେ ଆମ ରାଜ୍ୟର ଅଧିକାଂଶ ବାଣିଜ୍ୟ କାରବାର ହେଉଥିବାରୁ ନଦୀମାନଙ୍କ କୂଳରେ ବ୍ୟାପକ ଜନବସତି ସହ ନଗର ସବୁ ଗଢ଼ି ଉଠିଥିଲା କଥାରେ ଅଛି ଜଳ ବିହୁନେ ସୃଷ୍ଟିନାଶ ଜଳ ଗହଳେ ସୃଷ୍ଟିନାଶ ଯେଉଁ ନଦୀ ଜଳ ଉତ୍କଳର ସର୍ବାଙ୍ଗୀଣ ବିକାଶରେ ସହାୟକ ସେହି ନଦୀ ଜଳ ପୁଣି କେତେବେଳେ ବନ୍ୟା ରୂପ ଧାରଣ କରି କୂଳଙ୍କଷା କୂଳଟା ପରି ସମାଜର ଅଶେଷ କ୍ଷତି ସାଧନ କରିଛି ଉତ୍କଳ ଭୂମି ବାରମ୍ବାର ବନ୍ୟା କବଳରେ ପଡ଼ି ନିଃଶେଷ ପ୍ରାୟ ପଣ୍ଡିତ ଉତ୍କଳମଣିଙ୍କ ବନ୍ୟା ପ୍ରପୀଡ଼ିତମାନଙ୍କ ସେବା ଇତିହାସରେ ଅଲିଭା ଦୃଷ୍ଟାନ୍ତ ହୋଇ ରହିଥିବ ବନ୍ୟା ପ୍ରପୀଡ଼ିତଙ୍କ ଦୁଃଖରେ ମ୍ରିୟମାଣ ଗୋପବନ୍ଧୁ ସେବା କରିବାକୁ ଯାଇ ନିଜର ଏକମାତ୍ର ଶିଶୁପୁତ୍ରକୁ ହରାଇଥିବାର ମର୍ମାନ୍ତିକ ଚିତ୍ର ହୃଦୟରୁ ଭୁଲି ହୁଏ ନାହିଁ ସେହିପରି 1955 ଦଳେଇଘାଇ ବନ୍ୟା 1982 ମହାନଦୀ ବନ୍ୟା ଉତ୍କଳର ବନ୍ୟା ଇତିହାସରେ କିମ୍ବଦନ୍ତୀ ହୋଇ ରହିଛି ଏତଦ୍ବ୍ୟତୀତ ପ୍ରତିବର୍ଷ ବର୍ଷା କାଳରେ ଆସନ୍ନ ବନ୍ୟା ଆଶଙ୍କାରେ ତ୍ରସ୍ତ ବ୍ୟାକୁଳ ଓଡ଼ିଶାବାସୀ ଓ ରାଜ୍ୟ ସରକାରଙ୍କ ବିକଳ ଅବସ୍ଥା ଅବର୍ଣ୍ଣନୀୟ ଓଡ଼ିଶାର ବନ୍ୟା ବିତ୍ପାତର ବିବିଧ କାରଣ ରହିଛି ଓଡ଼ିଶାରେ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ ତେଣୁ ଜୁନ୍ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମୌସୁମୀ ବାୟୁର ସକ୍ରିୟତା ହେତୁ ଓଡ଼ିଶାରେ ପ୍ରବଳ ବୃଷ୍ଟିପାତ ହୁଏ ତେଣୁ ନଦୀ ନାଳଗୁଡ଼ିକ ଜଳପୂର୍ଣ୍ଣ ହୋଇ ରହିଥାନ୍ତି ଏହି ସମୟରେ ଆମ ଦେଶର ଛତିଶଗଡ଼ ମଧ୍ୟପ୍ରଦେଶ ବିହାର ଓ ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପ୍ରବଳ ବୃଷ୍ଟିପାତ ହେଲେ ସେଠାରୁ ପ୍ରବାହିତ ଓଡ଼ିଶାର ନଦୀମାନଙ୍କରେ ପ୍ରବଳ ବନ୍ୟା ଆସେ ଏଣେ ପୂର୍ଣ୍ଣଗର୍ଭା ନଦୀଗୁଡ଼ିକ ସେହି ଉଦ୍ଭୃତ ଜଳରାଶିକୁ ସମୁଦ୍ରକୁ ବୋହି ନେବା ପାଇଁ ସମର୍ଥ ହୁଅନ୍ତି ନାହିଁ ତେଣୁ ବନ୍ୟା ଜଳ ନଦୀ ଦୁଇ ପାଖର ଅନୁଚ ଭୂମିମାନଙ୍କୁ ଗ୍ରାସ କରିଯାଏ ପୂର୍ବେ ପଶ୍ଚିମ ଓଡ଼ିଶା ବନଭୂମିରେ ପରିପୂର୍ଣ୍ଣ ଥିବାରୁ ନଦୀ ଜଳ ଧୀରେ ଧୀରେ ନଦୀରେ ପ୍ରବାହିତ ହୋଇ ସମୁଦ୍ରକୁ ଚାଲିଯାଉଥିଲା ବର୍ତ୍ତମାନ ଜନସଂଖ୍ୟାର ବୃଦ୍ଧି ଯୋଗୁଁ ବହୁ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିଲା ଖଣିଜ ସମ୍ପଦ ଭରା ପଶ୍ଚିମ ଓଡ଼ିଶାରେ ଯୋଗାଯୋଗ ବ୍ୟବସ୍ଥାର ଉନ୍ନତି ସାଧନ କରିବାକୁ ଯାଇ ବହୁ ବନ ସମ୍ପଦକୁ ନଷ୍ଟ କରି ଦିଆଗଲା
ବର୍ଦ୍ଧିତ ଜନସଂଖ୍ୟାର ଆବଶ୍ୟକତାକୁ ପୂରଣ କରିବାକୁ କାଠ ବାଉଁଶ ପ୍ରଭୃତି ସଂଗ୍ରହ କରାଗଲା। ଆଦିବାସୀମାନେ ଜୀବିକା ନିର୍ବାହ ପାଇଁ ପୋଡ଼ୁ ଚାଷକୁ ମାଧ୍ୟମ କରୁଥିବାରୁ ସେଥିପାଇଁ ମଧ୍ୟ ବନ ସମ୍ପଦ ନଷ୍ଟ ହେଉଛି। ସେହିପରି ନଦୀବନ୍ଧ ଯୋଜନା ଦ୍ୱାରା କେନାଲ ସବୁ ସୃଷ୍ଟି କରାଯିବାରୁ ବନଭୂମିକୁ କାଟି ସମତଳ ଭୂମିରେ ପରିଣତ କରାଯାଇ ପ୍ରଚୁର ଫସଲ ଉତ୍ପାଦନର ବାଟ ଖୋଲିଗଲା। ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ସରକାରଙ୍କ ଦ୍ୱାରା ନିୟୋଜିତ ଖଣି ମାଲିକମାନେ ମଧ୍ୟ ନିର୍ବିଚାରରେ ବିପୁଳ ବନ ସମ୍ପଦ ଧ୍ୱଂସ କରୁଛନ୍ତି। ସରକାର ଏସବୁର ଭରଣା ପାଇଁ ବନୀକରଣ ଯୋଜନା ଗ୍ରହଣ କରିଥିଲେ ମଧ୍ୟ ତାହା ଯଥେଷ୍ଟ ସଫଳ ହୋଇପାରୁନାହିଁ। ଫଳରେ ବ୍ୟାପକ ଭାବରେ ଅରଣ୍ୟଭୂମି ଧ୍ୱଂସ ପାଇ ଚାଲିଛି। ଏଣୁ ବନ୍ୟା ଜଳକୁ ଅଟକାଇବା ସମ୍ଭବ ହେଉନାହିଁ। ବର୍ଷା ଦ୍ୱାରା ପଶ୍ଚିମାଞ୍ଚଳର ମାଟି ସବୁ ଧୋଇ ହୋଇ ଆସି ଉପକୂଳବର୍ତ୍ତୀ ନଦୀ ମୁହାଣକୁ ପୋତି ପକାଉଛି। ଫଳରେ ବନ୍ୟା ଜଳ ନିଷ୍କାସନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ବିଶେଷତଃ ନଦୀର ମୁଖ୍ୟ ମୁହାଣ ଓ ଶାଖା ନଦୀଗୁଡ଼ିକ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇଥାଏ। ମାତ୍ର ଜନସଂଖ୍ୟା ବୃଦ୍ଧି ଏଥିରେ ମଧ୍ୟ ବାଧକ ହେଉଛି। ନଦୀ ମୁହାଣରେ ବନ୍ଧର ସବୁ ଗଢ଼ି ଉଠିବା ସହ କଳକାରଖାନାମାନ ସ୍ଥାପିତ ହୋଇ ନଦୀ ମୁହାଣକୁ ସଙ୍କୁଚିତ କରି ତଳୁଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଶାଖା ନଦୀମାନଙ୍କ ମୁହାଣକୁ ପୋତି ଚାଷ ଜମି ସୃଷ୍ଟି କରୁଛନ୍ତି। ଏହିସବୁ କାରଣରୁ ନଦୀ ଜଳ ସମୁଦ୍ରକୁ ଯାଇପାରୁନାହିଁ। ଫଳରେ ପ୍ରତିବର୍ଷ ବର୍ଷା ଦିନେ ସାମାନ୍ୟ ବର୍ଷା ହେଲେ ବି ବନ୍ୟା ଆତଙ୍କ ଖେଳି ଯାଉଛି। ବନ୍ୟାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ବିବିଧ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି। ବନ୍ୟା ଆଶଙ୍କା ସୃଷ୍ଟି ହେବା କ୍ଷଣି ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରାଯିବା ସହିତ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଉଛି। କେତେକ ସ୍ଥଳରେ ସରକାର ଗାଡ଼ି ମଟରର ବ୍ୟବସ୍ଥା କରି ଲୋକମାନଙ୍କୁ ଉଚ୍ଚ ସ୍ଥାନମାନଙ୍କୁ ନେଇଯାଉଛନ୍ତି। ବନ୍ୟା ପ୍ଲାବିତ ଅଞ୍ଚଳରେ ଉଦ୍ଧାର ପାଇଁ ଲାଇଫ୍ ବୋଟ୍, ଡଙ୍ଗା ଓ ରିଲିଫ୍ ସାମଗ୍ରୀ ସବୁ ପୂର୍ବରୁ ମହଜୁଦ କରି ରଖାଯାଉଛି। ଫଳରେ ବନ୍ୟା ପ୍ଲାବନ ଆରମ୍ଭ ହେବା ସଙ୍ଗେ ସଙ୍ଗେ ବିପନ୍ନ ଲୋକମାନଙ୍କୁ ଉଦ୍ଧାର କରିବା ସହିତ ଲୋକମାନଙ୍କ ଖାଦ୍ୟପେୟ ଆଦିର ସୁବନ୍ଦୋବସ୍ତ କରାଯାଇପାରୁଛି। ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ଏବେ ସରକାରଙ୍କ ତରଫରୁ ବହୁ ମହଲା ବିଶିଷ୍ଟ ନିରାପଦ ଗୃହମାନ ନିର୍ମାଣ କରାଯାଉଛି। ଫଳରେ ଲୋକମାନଙ୍କ ଜୀବନ ରକ୍ଷା ସମ୍ଭବ ହେଉଛି। ଏତଦ୍ ବ୍ୟତୀତ ଜାତୀୟ ଦୁର୍ବିପାକ ଉଦ୍ଧାର ଓ ପ୍ରତିକାର କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବନ୍ୟା ବିପାତ କମାଇବା ପାଇଁ ବିଭିନ୍ନ ବଡ଼ ବଡ଼ ନଦୀରେ ବନ୍ଧ ସବୁ ନିର୍ମାଣ କରାଯାଇ କେନାଲ ସବୁ ଖୋଳାଯାଉଛି। ହୀରାକୁଦ, ଉପର ଇନ୍ଦ୍ରାବତୀ, ରେଙ୍ଗାଲି ଓ ବାଲିମେଳା ପ୍ରଭୃତି ସ୍ଥାନରେ ବନ୍ଧ ସବୁ ବନ୍ୟାରୋଧ ପାଇଁ ସମର୍ଥ ହୋଇପାରିଛି। ବ୍ୟାପକ ବନୀକରଣ ପାଇଁ ଉପଦେଶ ଓ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି।